ମାନେ ବହୁତ ଜୋରରେ ବର୍ଷା ହେଉଛି। ଏଇ ବର୍ଷାରେ ମାଆ ମାନଙ୍କର ଆଉ ଭଉଣୀ ମାନଙ୍କର ନଖ କୋଣ ବହୁତ ଖାଉଥିବ ବା ବାଲି ଖାଇଯାଉଥିବ, ମାନେ ପଚା ବାସ୍ନା ହେଉଥିବ, ମଳି ଜମି ରହୁଥିବ, ବଥା କରିବ। ସେଇ କଷ୍ଟରୁ ଉଦ୍ଧାର ପାଇବା ପାଇଁ ଭାବୁଛି ମୁଁ ଗୋଟେ ବହୁତ ବଢ଼ିଆ ଜିନିଷ କହୁଛି, ଆପଣମାନେ ବ୍ୟବହାର କରିବେ, ତାପରେ ମୋତେ କମେଣ୍ଟ କରିବେ। ଆପଣ କ'ଣ କରିବେ ନା, ଏ ଯେଉଁ ନଖ କୋଣରେ ମୁଁ ଦେଇଛି, ଏଗୁଡ଼ା ହେଉଛି ଆମର ଲୁଗା ସଫା ପାୱାର ଗୁଣ୍ଡ। ଆପଣ ଏମିତି ପାୱାର ଗୁଣ୍ଡକୁ ଲଗାଇଦେବେ, ଏମିତି କଡ଼େ କଡ଼େ ଲଗାଇଦେବେ, ଆଉ ଯେଉଁ ଆଙ୍ଗୁଳି ବଥା କରୁଥିବ ଏମିତି ଲଗାଇଦେବେ। ଲଗାଇ ଦେଇ ସାରିଲା ପରେ କ'ଣ କରିବେ ନା, ସେଥିରେ 2 ଠୁପା ଲେମ୍ବୁ ରସ ଏମିତି ପକାଇଦେବେ, ଦେଖିବେ କେମିତି ଫେଣ ହୋଇକି ମଳିଗା ବାହାରି ପଡ଼ୁଛି। ଏମିତି 2 ଠୁପା ଏଥିରେ ସେଥିରେ ପକାଇଦେବେ, ପକାଇ ଦେଲା ପରେ ଏମିତି ଫେଣ ବାହାରି ପଡ଼ିବ। 5-10 ମିନିଟ୍ ଏମିତି ରଖିବେ, ତାପରେ ଗୋଡ଼ଟିକୁ ଗରମ ପାଣିରେ ଧୋଇ ପକାଇବେ, ଦେଖିବେ ଆପଣ ଯେତେ ପରିମାଣରେ ନଖଟା ବଥା କରୁଥିବ, ନଖ ବଥାରୁ ଆପଣ ଆରାମ ପାଇବେ।